ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଥିଲା ବେଳେ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁମାନେ ନିଜର ପ୍ରାଣବଳି ଦେଇଛନ୍ତି ସେମାନଙ୍କ ପରିବାର କେମିତି ଅଛି ଏବଂ ସେମାନଙ୍କ ପରିବାରକୁ କେମିତି ସମ୍ମାନ ଦେଇଛି ଏ ମାଟି ଆସନ୍ତୁ ପଚାରି ବୁଝିବା। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ମାୟଧର ଭୂୟାଙ୍କ ନାତିଙ୍କୁ, ଯିଏ ମାୟଧର ଭୂୟାଁ 1942 ଅଗଷ୍ଟ 26 ତାରିଖ ଦିନ ଇଂରେଜ ପୋଲିସ ଗୁଳିରେ ଶହୀଦ ହୋଇଥିଲେ, ତାଙ୍କ ନାତି ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ କେମିତି ସରକାର ଆପଣଙ୍କ କଥା ଆପଣଙ୍କ ପରିବାରକୁ କେମିତି ସମ୍ମାନ ଦେଇଛି, ଏଇ ଅଞ୍ଚଳ କେମିତି ସମ୍ମାନ ଦେଇଛି ଏବଂ କେମିତି ଆପଣଙ୍କ ପରିବାରକୁ ଗୁରୁତ୍ୱ ଦିଆହେଇଛି କିଏ କହିବେ? ଆଜ୍ଞା, କହିବାର କଥା ହେଉଛି ଯେ ଯେଉଁମାନେ ଶହୀଦ ହୋଇଛନ୍ତି ବରିମାଟିର ଯେଉଁ 4 ଜଣ ଶହୀଦ ହୋଇଛନ୍ତି, ସେ ଶହୀଦମାନଙ୍କ କଥା ମୁଁ ଭାବୁଛି କେବଳ ମାତ୍ର ଆମର ଯେଉଁ ଉତ୍ସବ ହେଉଛି ରାଷ୍ଟ୍ରୀୟ ଉତ୍ସବ 15 ଅଗଷ୍ଟ ଆଉ 26 ଜାନୁଆରୀ, ଏଇ 2 ଦିନ ବ୍ୟତୀତ ତାଙ୍କ ବିଷୟରେ ଅନ୍ୟତ୍ର କେବେ ଚର୍ଚ୍ଚା ହେବାର କୌଣସି ଜାଗାରେ ଦେଖିବାକୁ ମିଳିନି। ତେଣୁକରି ଯଦି ସରକାରଙ୍କର ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି ବୋଲି ସେମାନେ ଭାବୁଛନ୍ତି, ପ୍ରଥମ କଥା ହେଉଛି ସେମାନେ ତାଙ୍କର କାର୍ଯ୍ୟକଳାପର ଯେଉଁ ପ୍ରଚାର ପ୍ରସାର ପାଇଁ ବରୀ ଅଞ୍ଚଳରେ ସେମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ତାଙ୍କ ବିଷୟରେ କିଛି ଶ୍ରେଣୀରେ ଯେଉଁଗୁଡ଼ା ପାଠ୍ୟ ପୁସ୍ତକରେ ସ୍ଥାନିତ କରାଯାଉ, ଯାହାଫଳରେ କି ସେମାନେ ଆମର ଅତୀତକୁ ପିଲାମାନେ ଆମର ଅତୀତକୁ ନିଶ୍ଚିନ୍ତ ଭାବରେ ବୁଝିପାରିବେ, ଜାଣିପାରିବେ ଏବଂ ତାଙ୍କର ପ୍ରେରଣା ହିଁ ସେମାନଙ୍କୁ ଭଲ ମଣିଷ ବଡ଼ ମଣିଷ ହେବାରେ ସାହାଯ୍ୟ କରିବେ। ଅଗଷ୍ଟ 26 ତାରିଖ ଦିନ ଇଂରେଜ ଗୁଳିରେ ହାଳିବନ୍ଧୁ ପଣ୍ଡା, ମାୟଧର ଭୂୟାଁ, ସାନନ୍ଦ ସ୍ୱାଇଁ ଏବଂ ସାଉଁଟି ମଳିକ 4 ଜଣ ପ୍ରାଣତ୍ୟାଗ କରିଥିଲେ ଏବଂ ସେମାନଙ୍କର ପ୍ରତିମୂର୍ତ୍ତିଟିଏ ମଧ୍ୟ ଇଏ ଅଞ୍ଚଳରେ ନାହିଁ। ଯେ ଏଇ ଘଟଣାକୁ ନେଇକି ଯେଉଁମାନେ ଛାତ୍ରମାନେ ଅଛନ୍ତି ତାଙ୍କଠୁ ପଚାରିକି ବୁଝିବା କ'ଣ କହୁଛନ୍ତି। ଆଜ୍ଞା, ଦେଖିବେ, ଆପଣ ଶହୀଦମାନଙ୍କ ବିଷୟରେ ବହିରେ ପାଠ ପଢ଼ିଛନ୍ତି ଏବଂ ଆପଣଙ୍କ ଘର ଯେହେତୁ ବରୀ ଅଞ୍ଚଳ ଏବଂ ପାଠ ପଢ଼ିବା ଏବଂ ଘରେ କ'ଣ ତା ମାନେ ଘର ମାନେ ଗାଁରୁ ଶୁଣିଛନ୍ତି, କେତେ ଠିକ କେତେ ଭୁଲ କହିଲେ? ମୁଁ 10ମରେ ଯେତେବେଳେ କ୍ଲାସ୍ କରୁଥିଲି ସେତେବେଳେ ଆମ ଇତିହାସ ବହିରେ ଏସବୁ ବିଷୟରେ ବହୁତ ମାନେ ଅଲଗା ପ୍ରକାରର କିଛି ପଢ଼ା ହଉଥିଲା, କିନ୍ତୁ ମୁଁ ଏବେ ଶୁଣୁଛି ଅଲଗା ପ୍ରକାରର। ସେସବୁକୁ ସଂଶୋଧନ କରିବା ପାଇଁ ମୁଁ ଆମ ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କୁ ସରକାରଙ୍କୁ ବି ଅନୁରୋଧ କରୁଛି ଯେ ସେମାନେ କିଛି ସଂଶୋଧନ କରନ୍ତୁ। ଆମେ ତ ଯାହା ଜାଣିନୁ ଚାଲୁ, ଆମ ପରେ ଯେଉଁ ପରବର୍ତ୍ତୀ ପିଲା ଯେଉଁମାନେ ଅଛନ୍ତି ସେମାନେ ବି ସେମାନେ ଠିକ୍ସେ ଜାଣିପାରନ୍ତୁ। ସେମାନେ ଏଇମାନେ ଯେଉଁମାନେ ଶହୀଦ ହେଇଗଲେ ଆମ ବରିମାଟିରେ ସେମାନଙ୍କ ବିଷୟରେ କିଛି ଜାଣିବା ତ ନିହାତି ଦରକାର। ଯେମିତିକି ସେମାନେ ପାଠ ପଢ଼ିଲା ବେଳେ ଭୁଲ ତଥ୍ୟ ପଢ଼ୁଥିଲେ ବୋଲି ତାଙ୍କର ଖୋଲାଖୋଲି ଭାବେ ସେ କହିଛନ୍ତି ଏବଂ ଆମ ସାଙ୍ଗରେ ଜଣେ ସାମାଜିକ କର୍ମୀ ଅଛନ୍ତି। ଆଜ୍ଞା, ଦେଖିବେ ଯେ ଯେଉଁମାନେ ଶହୀଦ ହେଲେ ସେମାନଙ୍କୁ ଆମ ସରକାର ହଉ ବା ସ୍ଥାନୀୟ ନେତା ହୁଅନ୍ତୁ ବା ଅଞ୍ଚଳବାସୀ ହୁଅନ୍ତୁ, କିଭଳି ଭାବରେ ସମ୍ମାନ ଦେଇଛନ୍ତି, ତାଙ୍କର ପ୍ରତିମୂର୍ତ୍ତି କେମିତି ଅଛି, କ'ଣ ଅଛି ଟିକେ ସେ ବିଷୟରେ ସ୍ପଷ୍ଟ କହିବେ। ମୋରୀ ବରୀ ଅଞ୍ଚଳରେ ଯେଉଁ 4 ଜଣ ଆମର ହେଇଥିଲେ ଶହୀଦ ହେଇଥିଲେ ସ୍ୱାଧୀନତା ସଂଗ୍ରାମରେ 1942 ଅଗଷ୍ଟ 26 ତାରିଖରେ କଳାମାଟିଆରେ ଯେଉଁ ଗୁଳିକାଣ୍ଡ ହେଇଥିଲା ସେଥିରେ ଶହୀଦ ଯେ ହେଇଥିଲେ 4 ଜଣ, ମାୟାଧର ଭୂୟାଁ, ସାଉଁଟି ମଳିକ, ସାନନ୍ଦ ସ୍ୱାଇଁ, ହାଳିବନ୍ଧୁ ପଣ୍ଡା, ସାଉଁଟି ମଳିକ ଯିଏ ମୋରୀ ନିଜ ଗାଁର ଶ୍ରୀରାମପୁରର, ମୁଁ ଶ୍ରୀରାମପୁରର ବାସିନ୍ଦା। ଯେ ଶହୀଦମାନଙ୍କ ପରିବାରକୁ ଯେ ସରକାରଙ୍କର କୌଣସି ପ୍ରୋତ୍ସାହନ ନାହିଁ, ଆଉ ଯେଉଁମାନେ ଶହୀଦ ହେଲେ ଆମ ଦେଶ ପାଇଁ ଜୀବନ ଦେଲେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ ସେମାନଙ୍କର କୌଣସି ପ୍ରତିମୂର୍ତ୍ତି ଆମ ଓଡ଼ିଶା ସାରା କ'ଣ ଆମ ବରୀ ଅଞ୍ଚଳରେ ମଧ୍ୟ ସେମାନଙ୍କର କୌଣସି ପ୍ରତିମୂର୍ତ୍ତି ନାହିଁ। ଗୋଟେ ଅଧେ ଅଛି ଯେଉଁଟା ପୁରା ଅପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ସେଠି ଏବେ ଶହୀଦ କେବଳ ଶହୀଦ ସ୍ତମ୍ଭ ହେଇଛି କଳାମାଟିଆରେ ତାଙ୍କ ଇଏରେ, କିନ୍ତୁ ତାଙ୍କର କୌଣସି ପ୍ରତିମୂର୍ତ୍ତି ହେଇନାହିଁ। ତ କେବଳ ଆମର ମାୟାଧର ଭୂୟାଙ୍କର ହେଇଛି, ଯେଉଁଟାକି ଆମର ସେ ବହୁତ ଅପରିତ୍ୟକ୍ତ ଅବସ୍ଥାରେ ଅଛି, ସରକାରଙ୍କର ତା ପ୍ରତି କୌଣସି ନିଘା ନାହିଁ। ସେଟାକୁ ଆମେମାନେ ସେଟାକୁ ଅପିଲ୍ କରୁଛୁ ଯେ ତାର ମାନେ ଉଚିତ ରକ୍ଷଣାବେକ୍ଷଣ ହେଉ, ତାକୁ ପୁନରୁଦ୍ଧାର କରାଯାଉ। ବାକି ଯେଉଁ 3 ଜଣ ଶହୀଦ ରହିଗଲେ ସେମାନଙ୍କର ମଧ୍ୟ ପ୍ରତିମୂର୍ତ୍ତି କରାଯାଉ, ଆଉ ତାଙ୍କ ପରିବାରଙ୍କୁ ସରକାରୀ ପ୍ରୋତ୍ସାହନ ମଧ୍ୟ ଦିଆଯାଉ ଜଣେ ସ୍ୱାଧୀନତା ସଂଗ୍ରାମୀର ପରିବାର ହିସାବରେ। ଆଉ ତାଙ୍କର ଯେଉଁ ଭୁଲ ତଥ୍ୟ ଯେମିତିକି କହିଲେ ଆମର ଝିଅ ବହିରେ ଲେଖା ହେଇଥିଲା,
जो भूल तथ्य अनशन करा मानने से तथ्य को सजाड़ापन अनशन करा पड़ता आईटा ठीक है एमती जे सरकार से प्रति निघा दिंतु सठिक तथ्य को सबुबले सामिल करूँ आम पुस्तक आउ पा मानने जानापी शहीद विषय में सब विभिन्न प्रकार जो मानने शिक्षण जिनस सब हो सरकार प्रोत्साहन सब दिंतु आ पा पाखे सब ठीक तथ्य ही पहुँचे शुणुले बरी अंचल विभिन्न वर्ग लोकों ठूँ जे स्वाधीनता संग्राम 75 वर्ष पूर्ति होते जे जो मैंने देशपाई स्वाधीन करने निजर प्राण बलि देर अवस्था बरी सत्यरंजन कर रिपोर्ट अर्गस टीवी।